ନମସ୍କାର, welcome back to ସାହିତ୍ୟ ଦୁନିଆ। ଆଜି ମୁଁ ଆପଣମାନଙ୍କ ସହିତ ବରା ଏବଂ ଆଳୁ କଷାର ରେସିପି ସେୟାର କରିବାକୁ ଯାଉଛି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ରେସିପି ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ଗୋଟେ ସ୍ମୃତି। ଟିକୁ ଷ୍ଟାର୍ଟ କରିନେବା, ତାପରେ ମୁଁ ଆପଣମାନଙ୍କୁ କହୁଛି ଏ ଭିଡ଼ିଓଟି କ'ଣ ପାଇଁ ମୋର ସ୍ମୃତି। ତ ଦେଖନ୍ତୁ, ଏଠି 100 ଗ୍ରାମ ବିରିକୁ ବତୁରେଇ ଦେଇଥିଲି ଓଭରନାଇଟ୍। ତାପରେ ସେଥିରେ ଆମେ ଅଳ୍ପ କିଛି ପକାଇଦେବା ଆପଣଙ୍କର ଭୃସଙ୍ଗା ପତ୍ର, କିଛି କଟା ପିଆଜ, କିଛି ଲଙ୍କା, କଞ୍ଚା ଲଙ୍କା ଏବଂ କିଛି ଜିରା। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଜାଣିଛନ୍ତି ଆମେ ବରା କେମିତି ପ୍ରସ୍ତୁତ କରେ। ତ ତେଲ କରେଇରେ ତେଲ ଗରମ କରିନେବା। ତାପରେ ଆମେ ଏଥିରେ ଛୋଟ ଛୋଟ ସାଇଜ୍ର ବରା ବନେଇ ନେବା। ଦେଖନ୍ତୁ, ବରା ଗୁଡ଼ିକ ଆମର ଭଲ ଭାବେ ଛାଣି ହେଇଗଲାଣି। ତାପରେ ଆମେ ଏଠି ଆଳୁ କଷା ପାଇଁ ପ୍ରସ୍ତୁତ କରିବା। ଅଳ୍ପ କିଛି କରେଇରେ ତେଲ ନେବା ଏବଂ ଗୋଲ ଗୋଲ ସାଇଜ୍ର ଛୋଟ, ଯେଉଁଟାକୁ ଆମେ ସ୍ମଲ୍ ପଟାଟୋ କହୁଛେ, ତାକୁ ସିଝେଇକି ରଖିଥିବା ଏବଂ ତାକୁ ଟିକେ ତେଲରେ ଭାଜି ନେବା। ତାପରେ ଆଳୁ ଗୁଡ଼ିକ ଭାଜି ହେଇସାରିଲା ପରେ ମୁଁ ଆଉ ଥରେ କରେଇ ବସେଇ ନେଲି। କରେଇ ବସେଇ ସାରିଲା ପରେ ସେଥିରେ ଅଳ୍ପ କିଛି ତେଲ ପକାଇଦେବା। ପକାଇ ସାରିଲା ପରେ ଏଠି ଅଦା, ପିଆଜ, ରସୁଣ ଏବଂ କିଛି ଲଙ୍କା ଦୁଇଟି ନେଇକି ତାକୁ ବାଟି ଦେଇଥିଲି। ବାଟି ସାରିଲା ପରେ କରେଇରେ ଅଳ୍ପ କିଛି ତେଲ ପକାଇଦେବା, ବଟା ମସଲା ଗୁଡ଼ିକ ପକାଇଦେବା ଏବଂ ହଳଦୀ ଗୁଣ୍ଡ ଅଳ୍ପ କିଛି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏବେ ତାକୁ କଷି ନେବା। ତାପରେ ଅଳ୍ପ କିଛି ଏଥିରେ ଧନିଆ ଗୁଣ୍ଡ ପକାଇ ନେବା ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ପକାଇ ନେବା ଏବଂ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଏବେ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଭଜା ହେଇଥିବା ଯେଉଁ ଆଳୁକୁ ରଖିଥିଲୁ, ତାକୁ ସେଥିରୁ ଦୁଇ ତିନିଟି ଆଳୁକୁ ଆମେ ସ୍ମାସ୍ କରିକି ଏଥିରେ ପକାଇଦେବା। ଅଳ୍ପ କିଛି ଆଳୁକୁ ଆମେ ଏଥିରେ ଦଳିକି ପକାଇଦେବା। ପୁରା ଆଳୁକୁ ଦଳିକି ପକାଇବେନି, ଦୁଇ ତିନିଟା ଆଳୁକୁ ଦଳିକି ପକାଇବେ। ଗ୍ରେଭିଟା ଆମର ଟିକେ ଥିକ୍ ହେବ ଏବଂ ଟେଷ୍ଟ ବି ଭଲ ଆସିବ। ଆପଣମାନେ ଯେମିତି ଜାଣିଥିବେ, ମୁଁ ପ୍ରଥମରେ କହିଲି, ଏଇଟା ମୋର ସ୍ମୃତି ଭିଡ଼ିଓଟି। ଏଇଟା ମୋ ମମିଙ୍କର ଲାଷ୍ଟ ରେସିପି, ଯେଉଁଟାକି ଏଇଟା ଏବେ ମୁଁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଯାଉଛି। 2 ବର୍ଷ ହେଲାଣି ଏ ଭିଡ଼ିଓଟି ମୋ ପାଖରେ ଥିଲା ସତ, କିନ୍ତୁ ମମି ମୋ ପାଖରେ ନାହାନ୍ତି। ଦେଖନ୍ତୁ, ମସଲାଟି କଷି ହେଇଗଲା ପରେ ମୁଁ ଏଥିରେ ଆଳୁ ଗୁଡ଼ିକ ପକାଇଦେଲି ଏବଂ ତାକୁ ଭଲ ଭାବରେ କଷି ନେବା। ମମି ନାହାନ୍ତି ସତ, ତାଙ୍କ ହାତରୁ ଏଇ ରେସିପିଟି ମୁଁ ଲାଷ୍ଟ ଖାଇଥିଲି। ତାପରେ ମୁଁ ଆଉ ତାଙ୍କ ହାତ ରନ୍ଧା କୌଣସି ବି ଖାଇବା ଖାଇନି କି ଆଗକୁ ମଧ୍ୟ ଖାଇପାରିବି ନାହିଁ। ଏଇ ଭିଡ଼ିଓଟି କେବେ ମୁଁ ପକାଇବି ବୋଲି ମୁଁ ସାହସ ବି କରିପାରିନଥିଲି। 2 ବର୍ଷ ଭିତରେ ଏଇ ଭିଡ଼ିଓଟି କେବେ ଅପଲୋଡ଼ ହେବ ମୁଁ ଜାଣିନଥିଲି ମଧ୍ୟ। ଛାଡ଼ନ୍ତୁ ସେ କଥା। ଅଳ୍ପ କିଛି ପାଣି ପକାଇଦେବା। ମସଲା ସହିତ ଆଳୁ ଭଲ ଭାବରେ କଷି ହେଇଗଲାଣି। ତାପରେ ଭଲସେ କଷି ହେଇସାରିଲା ପରେ ଆମର ଆଳୁଦମ ରେଡ଼ି। ଆପଣଙ୍କ ସହିତ ସର୍ଭ କରିନେଲି। ଅଳ୍ପ ତିନି ଚାରିଟା ବରା ନେଇଗଲି, ତାକୁ ଭଲସେ କ୍ରସ୍ କରିନେଲି। ତାପରେ ଅଳ୍ପ କିଛି ଆଳୁ କଷା ଦେଇଦେଲି। ତାପରେ ଗାର୍ନିସିଂ ପାଇଁ ଆମେ ଦେଇଦେବା ଅଳ୍ପ କିଛି ପିଆଜ, କଟା ପିଆଜ। ତାପରେ ଅଳ୍ପ କିଛି ସସ୍ ଦେଇଦେବା। ଆପଣ ଯଦି ଦହି ଖାଉଥିବେ ତ ଦହି ପାଣି ଟିକେ ପକାଇଦେବେ ଅଳ୍ପ କିଛି। ତା ଉପରେ ଛୁରୀ ଭଜା ପକାଇଦେଲି, ସର୍ଭ କରିଦେଲି ଆପଣଙ୍କ ସହିତ ବରା ଏବଂ ଆଳୁ କଷାର ରେସିପି। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।